ଆଜି ଏ ତରକାରୀ ଖାଇକି ମୋ ପାଟି କାହିଁକି କୁଣ୍ଡେଇ ହେଲା ଆଉ ଶେଷରେ ମୁଁ ଏ ତରକାରୀ ସବୁ ଫିଙ୍ଗିଦେଲି ନା ରଖିଲି ଜାଣିବାକୁ ଚାହୁଁଥିଲେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ନିହାତି ରୁହନ୍ତୁ। ଏବେ ଆମର ଶୀତ ଦିନ ଚାଲିଛି ତ ଘରେ ଆମର ଗ୍ରୀନ୍ ମଟର ନିହାତି ଥିବ ଆଉ ଶୀତ ଦିନ ଫ୍ରେଶ୍ ଫ୍ରେଶ୍ କୋବି ବି ଆସୁଥିବ। କୋବି ଭିତରେ ଗୋଟେ ହେଲା ଓଲକୋବି। ଏଇ କୋବି ଆମ ଘରେ ବହୁତ ଫେମସ୍। ଏ କୋବି ସମସ୍ତଙ୍କର ପ୍ରିୟ। ମୋ ସ୍ୱାମୀଙ୍କୁ ଯଦି କୋବି ଭାଜିକି ଗରମ ଭାତ ଦେଇଦେବ ତାହେଲେ ସିଏ ଆମର ଖାଇଦେବେ। କୋବି ତାଙ୍କର ଏତେ ଫେଭରାଇଟ୍। ତ ଆଜି ଏଇ କୋବିରେ ମାଆଙ୍କର କିଛି ନୂଆ ରେସିପିଟେ ବନେଇବା ପାଇଁ ମାଆ ମୋତେ କହିଲେ। ପ୍ରଥମରୁ ଏ କୋବି ତରକାରୀ ଶୁଣିକି ମୁଁ ନାକ ଟେକିଲି। ମୁଁ କହିଲି ଭଲ ଲାଗିବନି, ଗାଧୁଆ ବେଳଟାରେ କିଏ ସେ ଉପାସ ରହିବ, ଏ ତରକାରୀ ଭଲ ଲାଗେ ଜମା ଖାଇବିନି। ମାଆ ମୋତେ କହିଲେ ଥରୁଟିଏ ମୁଁ କହିଦେଉଛି ତୁ ରୋଷେଇ କର, ଯଦି ନ ଭଲ ଲାଗିବ ତାହେଲେ ତୁ ମୋତେ କହିବୁ। ମୁଁ କହିଲି ଏମିତିରେ ନା ହେଉଛି ଓଲକୋବି, ଖାଇଲେ ପାଟି କୁଣ୍ଡେଇ କାଣ୍ଡେଇ ହେବ। ମାଆ କହିଲେ କିଛି ହେବନି, ତୁ ତରକାରୀ ବନା। ମାଆଙ୍କ କଥା ଅନୁସାରେ ମାଟି ଆଳୁ, ଟମାଟୋ, ଓଲକୋବି, ଗ୍ରୀନ୍ ମଟର ଦେଇକି ଗରମ ମସଲା ଦେଇକି ବଢ଼ିଆ ଭାବରେ ଗୋଟେ ତରକାରୀଟେ ବନେଇଲି। ସତରେ ତରକାରୀ ଖାଇସାରିଲା ପରେ ମାଆ ମୋତେ କହିଲେ ତୋ ପାଟି କ'ଣ କୁଣ୍ଡେଇ ହେଉଛି? ମୁଁ କହିଲି ନା କୁଣ୍ଡେଇ ହେଉନି। ମାଆ କହିଲେ ତୁ କେମିତି କହିଲୁ ଖାଇବୁନି ବୋଲି? ମୁଁ କହିଲି ଗୋଟେ ଗେଲରେ କହିଦେଲି ନା। ସତରେ ତରକାରୀ ଟେଷ୍ଟ ଏକଦମ ଲାଜବାବ।